ଓଡ଼ିଶାରେ ଛୋଟ ବଡ଼ ଟିଫିନ୍ ସେଣ୍ଟର ବା ହୋଟେଲ ମାନଙ୍କରେ ଯେଉଁ ମିକ୍ସ ଉପମା ମିଳେ ଖାଇବା ପାଇଁ ତ ବହୁତ ଟେଷ୍ଟ ଲାଗିଥାଏ। ତ ଆଜି ଆମେ ସେହି ଷ୍ଟାଇଲରେ ହିଁ ବହୁତ କିଛି ପରିବାକୁ ନେଇକି ହେଲ୍ଦି ଆଉ ଟେଷ୍ଟି ସୁଜି ଉପମା ବା ମିକ୍ସ ଉପମା ବନେଇବା। ହାଏ ଫ୍ରେଣ୍ଡସ୍, ମୁଁ ଦେବଶ୍ରୀ, ଆପଣ ସମସ୍ତଙ୍କୁ ଓଡ଼ିଆ ଗୃହିଣୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଉପମା ବନେଇବା ପାଇଁ ଆମେ ପ୍ରଥମେ ସୁଜିକୁ ଭାଜି ନେବା। ସେଥିପାଇଁ ପ୍ୟାନ୍ ହାଲକା ଗରମ ହେଲା ପରେ ଦେଇଦେଉଛି 3/4 କପ୍ ସୁଜି। ଏଠି ମୁଁ ରୁଚି କମ୍ପାନୀର ମୋଟା ଦାନାବାଲା ସୁଜି ୟୁଜ୍ କରୁଛି। ଏଟାକୁ ଆପଣ କୌଣସି ବି ଗ୍ରୋସରୀ ସପ୍ରୁ ପାଇଯିବେ, ନହେଲେ ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଅଛି ପତଳା ଦାନାବାଲା ସୁଜିକୁ ନେବେ, ସେମ୍ ଟେଷ୍ଟ ଆସିବ। କେବଳ ମୋଟା ଦାନାବାଲା ସୁଜି ସିଝି ସାରିଲା ପରେ ଟିକେ ବଡ଼ ସାଇଜ୍ରେ ହେଇଥାଏ, ତ ଖୋଲା ଖୋଲା ରହିଥାଏ, ସୁନ୍ଦର ଦେଖାଯାଇଥାଏ। ତ ଗରମ କଢ଼େଇରେ ସୁଜିକୁ ପୁରା ଲୋ ଫ୍ଲେମ୍ରେ ମୁଁ ଏଠି ଭାଜି ନେଉଛି। ଏଟାକୁ ଏମିତି କଣ୍ଟିନ୍ୟୁଅସ୍ଲି ଚଲାଉଥିବେ, ନହେଲେ ତଳେ ଲାଗିକି ପଡ଼ିଯିବ। ଆଉ ସୁଜିକୁ ଆମେ ଯେତେ ଭଲସେ ଭାଜି ନେବା ଉପମା ସେତେ ଭଲ ହେବ। କିଛି ଟାଇମ୍ ପରେ ସୁଜି ଭାଜି ହେଇକି ହାଲକା ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି ଆଉ ବାସ୍ନା ମଧ୍ୟ ଆସିଲାଣି। ତ ସୁଜି ଭଲସେ ଭାଜି ହେଇଯାଇଛି, ଏବେ ଏଟାକୁ ବାହାର କରିନେବି। ଆଉ ସେଇ ସେମ୍ ପେନ୍ରେ ଅଧା ଚାମଚ ତେଲ ଦେଇକି 1/4 କପ୍ ସିମେଇକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବି। ସିମେଇକୁ ଭାଜି ନେଲା ପରେ ଅଳ୍ପ ଟିକେ ତେଲ ଦେଇକି ସେଇ ଲୋ ଫ୍ଲେମ୍ରେ ହିଁ କିଛି ବାଦାମ ଓ କାଜୁକୁ ଭାଜି ନେଉଛି। କାଜୁ ଓ ବାଦାମ ଏଠି ବିଲକୁଲ ଅପସନାଲ୍ ଅଛି, କିନ୍ତୁ ଯଦି ଆଭେଲେବୁଲ୍ ଥିବ ତାହେଲେ ନିଶ୍ଚିତ ଭାବରେ ୟୁଜ୍ କରିବେ, ଉପମାର ବହୁତ ଭଲ ଟେଷ୍ଟ ଆସିବ। ଏଟାକୁ ଆଉ ଅଧିକ ଡାର୍କ କଲର୍ କରିବନି, ଭାଜି ହେଇକି ହାଲକା କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଟାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବି। ଏବେ ଆମେ ଉପମା ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ କଢ଼େଇରେ ଦେଇଦେଉଛି 2 ବଡ଼ ଚାମଚ ତେଲ, ଆଉ ତେଲ ଭଲସେ ଗରମ ହେଲା ପରେ 1 ଚାମଚ ସୋରିଷ ଦେଉଛି। ସୋରିଷ ଫୁଟିଗଲା ପରେ ଗୋଟେ କଞ୍ଚା ଲଙ୍କା, କିଛି ଭୃଷୁଙ୍ଗା ପତ୍ର ଓ ଗୋଟେ ପିଆଜକୁ କାଟିକି ରଖିଛି। ଏସବୁକୁ ଦେଇକି ପିଆଜକୁ ହାଲକା ସଫ୍ଟ ହେବା ଯାଏ ଭାଜି ନେବା। ପିଆଜ ହାଲକା ସଫ୍ଟ ହେଇଗଲାଣି, ତ ଏବେ ଏଥିରେ ସବୁ ପରିବାକୁ ଦେଇଦେବା। ପରିବା ଭିତରେ ମୁଁ ଏଠି ନେଇଛି କିଛି ଫୁଲକୋବି, ବିନ୍ସ, ଗାଜର ଓ ବିଟ୍ରୁଟ୍। ଏସବୁକୁ ମିଡ଼ିୟମ୍ ସାଇଜ୍ରେ 4 କଣିଆ କରି କାଟି ନେଇଛି। ବିଟ୍ରୁଟ୍କୁ ୟୁଜ୍ କରିବା ପୂର୍ବରୁ 2-3 ଥର ଭଲସେ ଧୋଇ ନେଇଥିବେ, ଯେହେତୁ ସେଥିରେ ନ୍ୟାଚୁରାଲ୍ ରେଡ୍ କଲର୍ ବାହାରିଥାଏ, ନହେଲେ ଉପମାର କଲର୍ ପୁରା ଲାଲ୍ ହେଇଯିବ। ଏବେ ପରିବା ଜଲ୍ଦି ସିଝିବା ପାଇଁ ଦେଇଦେଉଛି 1/2 ଚାମଚ ଲୁଣ ଓ ତାପରେ 1/2 ଚାମଚ ହଳଦୀ ଗୁଣ୍ଡ ଦେଇକି ସବୁକୁ ଭଲସେ ମିକ୍ସ କରିନେଉଛି। ଆଉ ପରିବା ଭଲସେ ସିଝିବା ପାଇଁ ପୁରା ଲୋ ଫ୍ଲେମ୍ରେ ହିଁ ଏଟାକୁ କଭର୍ କରିକି କିଛି ଟାଇମ୍ ଯାଇ ଛାଡ଼ିଦେବି। 1-2 ମିନିଟ୍ ପରେ କଭର୍ ଖୋଲିକି ଏଟାକୁ ଗୋଳେଇ ନେଉଛି, ନହେଲେ ତଳ ଆଡ଼ୁ ଲାଗିଯିବ। ଆଉ ଏବେ ଏଥିରେ ମୁଁ କିଛି ଗ୍ରୀନ୍ ମଟରକୁ ଏଡ୍ କରିକି ଆଉ ଥରେ ଏଟାକୁ ଭଲସେ ମିକ୍ସ କରିନେବି। ତାପରେ ଏଟାକୁ କଭର୍ କରିକି ସବୁ ପରିବାକୁ ସିଝିବା ପାଇଁ କିଛି ଟାଇମ୍ ପାଇଁ ଛାଡ଼ିନେବ। ତ ଲୋ ଫ୍ଲେମ୍ରେ କଭର୍ କରିକି ସିଝେଇବାର 4-5 ମିନିଟ୍ ପରେ ପରିବା ଏଠି 50% ପାଖାପାଖି ସିଝିଗଲାଣି। ଏଟାକୁ ପୁରା ସିଝେଇବାନି, କାରଣ ଏଟା ପରେ ସୁଜି ସହିତ ମିଶିକି ସିଝିବ। ଯଦି ଏବେ ପୁରା ସିଝେଇଦେବା ତ ଲାଷ୍ଟକୁ ପରିବା ଓଭରକୁକ୍ ହେଇଯିବ। ସୁଜି ଓ ସିମେଇକୁ ମାପିକି 1 କପ୍ ନେଇଥିଲି, ସେଇ ସେମ୍ କପ୍ରେ ଏଠି 1.5 କପ୍ ପାଣି ଦେଉଛି ଆଉ ସୁଜି ଓ ସିମେଇକୁ ଦେଖିକି କିଛି ଲୁଣ ଦେଇଦେଉଛି। ପାଣି ପୁରା ଭଲସେ ଫୁଟିଗଲାଣି, ଏବେ ଏଥିରେ ସୁଜି ଓ ସିମେଇକୁ ଦେଇଦେବା। ଫ୍ଲେମ୍ ପୁରା ହାଇରେ ହିଁ ଅଛି, ଏଠି ସୁଜି ସିମେଇ ଦେଲାବେଳେ ହାଇ ଫ୍ଲେମ୍ରେ ହିଁ ରଖିବେ, ଯାହାଦ୍ୱାରା ଏଟା ଯେତିକି ପାଣି ସୋକ୍ କରିବା କଥା ସୋକ୍ କରିପାରିବ। ଆଉ ଏହି ଷ୍ଟେଜ୍ରେ ଯଦି ଆପଣଙ୍କୁ ଲାଗୁଛି ଯେ ସୁଜି ଭଲସେ ପାଣି ସୋକ୍ କରୁନି, ତ ସାଇଡ଼୍ରେ ଟିକେ ଗରମ ପାଣି କରି ରଖିଥିବେ, ସେଟାକୁ ଏଠି ଦେଇଦେବେ। ଅଲଗା ଅଲଗା କ୍ୱାଲିଟିରେ ସୁଜି ପାଇଁ ଅଲଗା କ୍ୱାଣ୍ଟିଟିରେ ପାଣି ଆବଶ୍ୟକ ପଡ଼ିଥାଏ, ତ ଦେଖିକି ସବୁ ସୁଜି ଯେମିତି ଭଲସେ ପାଣି ସୋକ୍ କରିବ ସେମିତି କାହିଁଦେବେ। ଆଉ ଯେତେ ଯାଏ ସୁଜି ପାଣି ଭଲସେ ସୋକ୍ ନ କରିଛି ସେଟାକୁ ଏମିତି କାହିଁ ମିକ୍ସ କରୁଥିବେ। ସୁଜି ଏଠି ଭଲସେ ପାଣି ସୋକ୍ କରିନେଲାଣି, ତ ଏବେ ଫ୍ଲେମ୍କୁ ପୁରା ଲୋ କରିଦେବି ଆଉ ଏଟାକୁ କଭର୍ କରିକି ସୁଜିକୁ କିଛି ଟାଇମ୍ ଯାଇ ସିଝିବା ପାଇଁ ଛାଡ଼ିଦେବେ। କିନ୍ତୁ ମଝିରେ ମଝିରେ 1-2 ମିନିଟ୍ର ଥରେ ଲେଖା କଭର୍ ଖୋଲିକି ଏଟାକୁ ଚେକ୍ କରୁଥିବେ, ନହେଲେ ତଳୁ ଲାଗିଯିବ। କିଛି ସମୟ ପରେ କଭର୍ ଖୋଲିକି ଗୋଳେଇ ନେଉଛି, ଏଠି ସୁଜି ଏକଦମ ପରଫେକ୍ଟଲି ପାଣିକୁ ସୋକ୍ କରିଛି। ଯଦି ଆପଣଙ୍କୁ ଏହି ଷ୍ଟେଜ୍ରେ ମଧ୍ୟ ଲାଗୁଛି ଯେ ସୁଜି ଟିକେ ଡ୍ରାଏ ଅଛି, ତେବେ ଆପଣ 1/2 କପ୍ ପାଖାପାଖି ଏଥିରେ ଗରମ ପାଣି ଏଡ୍ କରିଦେବେ। ଭଲସେ ଗୋଳେଇ ନେଲା ପରେ ଏଟାକୁ ଲୋ ଫ୍ଲେମ୍ରେ ହିଁ ଆଉ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବ। କିଛି ଟାଇମ୍ ପରେ ପରିବା ଭଲସେ ସିଝି ଯାଇଛି ଆଉ ଦେଖିପାରୁଥିବେ ସୁଜି ମଧ୍ୟ ବହୁତ ଭଲସେ ପୁରା ଫୁଲିଗଲାଣି, ତ ଉପମା ତ ଏଠି ରେଡି ହେଇଆସିଲାଣି। ଲାଷ୍ଟକୁ ଏଥିରେ ମୁଁ ଭାଜିକି ରଖିଥିବା ବାଦାମ ଓ କାଜୁକୁ ଦେଇଦେଉଛି। ଆଉ ଏଇ ମିକ୍ସ ଉପମା ଟିକେ ହାଲକା ମିଠା ଲାଗିଲେ ବହୁତ ଭଲ ଲାଗିଥାଏ, ତ ସେଥିପାଇଁ 1 ଚାମଚ ଚିନି ଦେଇଦେଉଛି। ତା ସହିତ କିଛି କଟା ଧନିଆ ପତ୍ରକୁ ଦେଇକି ଆଉ ଥରେ ସବୁକୁ ଭଲସେ ମିକ୍ସ କରିନେବି।
ତ ଯେତେବେଳେ ବି ଉପମା ବନାଉଛନ୍ତି ସବୁବେଳେ ସୁଜିକୁ ପୁରା ଭଲସେ ଲୋ ଫ୍ଲେମ୍ରେ ପ୍ରଥମେ ଭାଜି ନେବେ, ଆଉ ସବୁବେଳେ ସେମ୍ କପ୍ରେ ହିଁ କିମ୍ବା ସେମ୍ ଜାଗାରେ ମାପିକି ସୁଜି ଓ ପାଣିକୁ ନେବେ। ଆଉ ଦେଖିକି ଯଦି ପରେ ଦରକାର ପଡ଼େ ତାହେଲେ ପାଣି ଦେଇକି ଭଲସେ ସୁଜିକୁ ସିଝେଇ ନେବେ। ଦେଖିବେ ପୁରା ବାହାରେ ମିଳୁଥିବା ଟିଫିନ୍ ଦୋକାନ ପରି ହିଁ ଉପମା ହେବ। ଭଲସେ ମିକ୍ସ କରିନେଲା ପରେ ଚିନିକୁ ମେଲ୍ଟ ହେବା ପାଇଁ ଏଟାକୁ ଆଉ କେବଳ ଗୋଟେ ମିନିଟ୍ ଯାଏ କଭର୍ କରିକି ଛାଡ଼ିଦେବା। ତ ହୋଟେଲ୍ ଷ୍ଟାଇଲ୍ ମିକ୍ସ ଉପମା ଆମର ଏଠି ରେଡ଼ି ହୋଇଯାଇଛି। ବହୁତ ସୁନ୍ଦର ଦିଶୁଛି ଆଉ ବହୁତ ପ୍ରାୟ ବାସ୍ନା ମଧ୍ୟ ଆସୁଛି। ଆଶା କରୁଛି ଆଜିର ଏହି ମିକ୍ସ ଉପମାର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ଆଉ ଏମିତି ହିଁ ସୁନ୍ଦର ସୁନ୍ଦର ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ହେଲ୍ଦି ଆଉ ଟେଷ୍ଟି ମିକ୍ସ ଭେଜ୍ ଉପମାକୁ ମୁଁ ଏଠି ସର୍ଭ କରିନେଉଛି। ଏଥିରେ ବହୁତ ସାରା ଭେଜିଟେବଲ୍ସ ଅଛି, ତ ଏଇଟା ହେଲ୍ଦି ଆଉ କାଜୁ ବାଦାମ ବିଭିନ୍ନ ପ୍ରକାର ଜିନିଷ ଏଥିରେ ଆଡ଼୍ କରିଛନ୍ତି, ତ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ତ ଆପଣ ଏଇଟାକୁ ନିଜ ବ୍ରେକ୍ଫାଷ୍ଟରେ ବନେଇକି ମଟର ତରକାରୀ ସହିତ ଏନ୍ଜୟ କରିପାରିବେ, ନହେଲେ ଏଇଟା ଏମିତି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଏହି ଷ୍ଟାଇଲ୍ର ମିକ୍ସ ଉପମାକୁ ଆପଣମାନେ ନିଶ୍ଚୟ ଭାବରେ ଥରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ନିଜ ପରିବାର ଲୋକଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ରେ ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ଟେକ୍ କେୟାର, ବାଏ ବାଏ। ଓଡ଼ିଆ ଗୃହିଣୀ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।